ଆମର ବର୍ତ୍ତମାନ କଲି ଯୁଗେ ଆଶ୍ରୀ ହରି ଭୟରେ ମନ
ଘରେ ନ ପଶିବେ ଚୋର। ଆଉ ଆମେ ଯଦି ଭଗବାନଙ୍କର ଯଦି ଗୁଣ କୀର୍ତ୍ତନରେ ଲୟ ଲଗାମା, ଭଗବାନଙ୍କର ଗୁଣ କୀର୍ତ୍ତନରେ ଯଦି ମନ ଦେମା, ଆମର ସେତିକି ଭିତରେ ଛଅଟା ଚୋର ପଶି ନା ପାର, କେତେ ଚୋର ପଶି ନା ପାର ନାଗି ଆମେ ସେତିକି ସେ ଛଅଟା ଚୋର ହେଲେ ନା କାମ କ୍ରୋଧ ଲୋଭ ମଦ ମାଶ୍ଚର୍ଯ୍ୟ। ଭଗବାନଙ୍କର ଗୁଣ କୀର୍ତ୍ତନରେ ମନ ଦେଲେ କାଣ ହେବା, ଏ କରିକି ଆମର ଶରୀରକେ ଚୋର ପଶି ନା ପାର। ତ ଶାସ୍ତ୍ର କାଣ କହୁଛନ୍, ଲୋକେ ହୋ ଇବେ କଲ ତେଣୁ ହୋ ଇବେ ଅଳ୍ପାୟୁ।